ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ବର୍ତ୍ତମାନ ଆକ୍ଚୁଆଲି ଚାଇନା ଆମେରିକାର ସବୁଗୁଡ଼ାକ ଗେମ୍ ସବୁଗୁଡ଼ାକ ପ୍ଲାନ୍ ଓଲଟା ହେବାକୁ ଲାଗୁଛି ଯେତେ ଆମେ କହିପାରିବା ଯେଉଁ ବାଇଡେନ୍ ପାଖକୁ ପାଖକୁ ଆସୁଛନ୍ତି ପ୍ରେସିଡେଣ୍ଟ ହେବା ପାଇଁ ଚାଇନାରେ ଯେଉଁ ପ୍ରକାର ପ୍ଲାନ୍ ଥିଲା କି ସେତେ ଆମେ ଆଟ୍ରାକ୍ସନ୍ କରିବା ଆମେରିକାକୁ ଆମ ଆଡ଼ିକି ପଜିଟିଭନେସ୍ ଦେଖାଇବେ କିମ୍ବା ଆମ ଆଡ଼ିକି ବନ୍ଧୁତା ଦେଖାଇବେ ଏକ୍ଜାକ୍ଟଲି କ'ଣ ହେଉଛି ନା ବାଇଡେନ୍ ସେତିକି ଚାଇନାଠାରୁ ଦୂରେଇ ଦୂରେଇ ଯାଉଛନ୍ତି କାରଣ ବିଭିନ୍ନ ପ୍ରକାର ଅଛି କ'ଣ ପାଇଁ ଦୂରେଇଛନ୍ତି କିମ୍ବା ବର୍ତ୍ତମାନ ଯେଉଁ ସବୁଠାରୁ ବଡ଼ ଅଭିଯୋଗ ଚାଇନାକୁ ଲଗାଇଛନ୍ତି ବାଇଡେନ୍ କ'ଣ ପାଇଁ ଲଗାଇଛନ୍ତି ତା ବିଷୟରେ ବି କଥା ହେବି ଆଉ ଚାଇନାକୁ ସେଥିରେ କ'ଣ ଆକ୍ଚୁଆଲି ଲସ୍ ହେବାର ବି ଚାନ୍ସେସ୍ ଅଛି ସେ ଜିନିଷ କଥା ହେବି ପୂର୍ବରୁ ଏଇ ଜିନିଷ ପୂରା ବିଶ୍ୱ କହୁଥିଲା ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଭୟଙ୍କର ଜିନିଷ ପୁରା ବିଶ୍ୱରେ କିଛି ନାହିଁ କିଛି ବି ସେ ଉଲ୍ଟା ସିଧା ହରକତ କରିପାରନ୍ତି କେତେବେଳେ ବି କୌଣସି ଦେଶ ପ୍ରତି ସାଂସନ୍ ଲଗାଇ ପାରନ୍ତି তো কতবে দেশর আমি খারাপ লোককে উঠে মারিপার তো বর্তমান ষেজরে যদি জো বাইডে ইলেকশন জিতা পরে বর্তমান বিশ্বের যে প্রকার চর্চা হোক ডরর অন্য না হয়ে যাই একচুয়ালি বাইডেন বাইডে যে প্রকার ওয়েচুয়ালি বর্তমান টােজ রে ডিসন সে পাটাগন একচুয়ালি চিফ রাখি হো কিংবা তাঁর যে কংগ্রেস কু কি তা সিনেট কু যেভা লোককে সে বাছিক আনুটি নিশ্চিত ভাবে আমি ବହୁତ ଭୟଙ୍କର ଜିନିଷ ଆଗକୁ ହେବା ପାଇଁ ଯାଉଛି ଯିଏ ବି ଆମେ କହିପାରିବା ଖରାପ ବାଟରେ ପାଦ ଦେବ କିମ୍ବା ଖରାପ ରାସ୍ତାରେ ଯିବା ପାଇଁ ଯିବା ଯାଉଥିବ ତା ପାଇଁ ହିଁ ବାଇଡେନ୍ ବହୁତ ବଡ଼ ଶତ୍ରୁ ବନିଯିବା ପାଇଁ ଚାନ୍ସେସ୍ ଅଛି ସେହିଭଳି ବର୍ତ୍ତମାନ କଥା ହେଇଛି ଚାଇନା ପାଖରେ ବାଇଡେନ୍ ଆକ୍ଚୁଆଲି କହିଛନ୍ତି କ'ଣ ନା ଚାଇନାର ଡେମୋକ୍ରେସି ସିଷ୍ଟମ୍ ବର୍ତ୍ତମାନ ବିଲକୁଲ୍ ଖତରା ସ୍ତରରେ ଅଛି ତେଣୁ ବିଶ୍ୱସ୍ତରରେ ଚିନ୍ତା କରିବା ଦରକାର ଚାଇନାକୁ ପ୍ରପର ବାଟକୁ ଆଣିବା ପାଇଁ ଦେଖନ୍ତୁ यही जितेबाला कथा कहु हाँ चाइना को प्रपर बाटर आने पर इन द सेंस चाइना जो सरकार अच्छे चाइना कम्युनिस्ट पार्टी तो सही कथ कसलीस बर्तमान जो प्रकार इंटरनाल रिपोर्ट चाइन रू आस चाइना लोक मैंने जिनपिंग खुशी ना कि कम्युनिस्ट पार्टी अफ द चाइना खुशी ना कारण बहुत सारा करपसन आम कहीपरिया को जो वे रे रखा जा कौटि डेमोक्रेसी पूरा अपोजिट जा କିମ୍ବା ଗଣତନ୍ତ୍ରରେ ଅପଜିଟ୍ ଯାଉଛି ସବୁଠୁ ବଡ଼ କଥା ହେଲା ମିଡ଼ିଆ ସମସ୍ତଙ୍କୁ ଭୟସ୍କୁ ଚପେଇବାରେ ଚାଇନା ଯେଉଁ ପ୍ରକାର କାମ କରୁଛି ସେଇଟା ବିଶ୍ୱ ପାଇଁ କିମ୍ବା କୌଣସି ଜନସାଧାରଣ ପାଇଁ କେବେ ବି ଠିକ୍ ହୋଇନାହିଁ କି ହେବ ନାହିଁ ତେଣୁ ଜୋ ବାଇଡେନ୍ କହିଛନ୍ତି ଯେଉଁଟାକି ବଡ଼ କଥା ଏଇଟା ବିଶ୍ୱର ସବୁଠୁ ଗୋଟେ ତେଣୁ ଜୋ ବାଇଡେନ୍ କହିଛନ୍ତି ମୁଁ ଆସିବା ପରେ ଚେଷ୍ଟା କରିବି ଚାଇନାର ସେହି ଜିନିଷକୁ ପଦାକୁ ଆଣିବା ପାଇଁ କିମ୍ବା ବାହାରକୁ ଆଣିବା ପାଇଁ ବହୁତ ବଡ଼ କଥା ଆସିପାରିବ କି ନାହିଁ ଡିଫରେଣ୍ଟ ଇସ୍ୟୁ ବଟ୍ କହିଛନ୍ତି ଏ କଥା সেকেন্ড কথা কয়েগর মুসলিম কথা এই জিনিস কেউ চাইছেন ওয়েগর আমি গোটি টাইপর মুসলিম অনার যেটা কি জিন জিয়াং জিয় প্রোভিন এরিয়ার অনেকটা কি পাকিস্তান মোস্ট অফ দ মুসলিম সেই যাই রয়েছেন কথা কখন উঠি চাইনা যেহেতু আমি কোপার ধর্ম নিরপেক্ষ কিংবা কোশি ধর্মক সে বিলিভ কে না তেম যেহেতু এমানে মুসলিম কিংবা ইসলাম ধর্মকে ফলো করছেন ତ ଚାଇନା ଆଙ୍କ ଉପରେ ବହୁତ ବଡ଼ ସାଜିଶ ରହିଛି କିମ୍ବା ଗୋଟେ କଥା କହିବା ଭଳିଆ ଜେଲ୍ରେ ରଖିଲା ଭଳିଆ ତାଙ୍କୁ ଗୋଟିଏ ବଡ଼ ଟାଇପ୍ର ପ୍ରିଜେଣ୍ଟ କରିକି ରଖାହୋଇଛି କିମ୍ବା ବଡ଼ ଘର ତାଙ୍କୁ ଗୋଟିଏ ପର୍ଟିକୁଲାର ଜାଗାରେ ରଖାହେଉଛି ସେଇଠି ସେମାନେ ନା ନମାଜ ପଢ଼ିପାରିବେ ନା କୌଣସି ପ୍ରକାର ମୁସଲିମ୍ ଧର୍ମର କାମ ଅଛି ଯେଉଁ ସେମାନେ କରିପାରିବେ ଦେଖନ୍ତୁ ଚାଇନା ମୁସଲିମ୍ ଭାଇଙ୍କ ସହିତ ଏମିତି କାମ କରୁଛି ବଟ୍ ପାକିସ୍ତାନ ଚାଇନାର ସବୁଠୁ ବଡ଼ ଶତ୍ରୁ ତେଣୁ କେମିତି ଶତ୍ରୁ କେମିତି ମିତ୍ର ଏଇଠି କ୍ଲିୟର କଥା ଇଣ୍ଡିକେସନ୍ ମିଳିଯାଉଛି ତେଣୁ ସେ କଥାକୁ ବାଇଡେନ୍ କହିଛନ୍ତି ବିଲକୁଲ କୌଣସି ଧର୍ମ ପ୍ରତି ଯଦି ଆଘାତ ଆସିବ ସେହି ଷ୍ଟେଜରେ ଆମେରିକା ନିଶ୍ଚିତ ତାର କାମ କରିବ ବର୍ତ୍ତମାନ ଆମେ ଗୋଟିଏ କହିପାରିବା ଆମେରିକାରେ ରିପୋର୍ଟ ବାହାରିଛି ଯେଉଁଥିରେକି ଆମେ କହିପାରିବା ଚାଇନା ଆଉ ପାକିସ୍ତାନ ଏଗେନ୍ଷ୍ଟରେ ରିଲିଜିୟସ୍ ଧର୍ମ ପ୍ରତି କିମ୍ବା କୌଣସି ଧର୍ମ ପ୍ରତି ଖାତିର ନାହିଁ ବୋଲି ଗୋଟିଏ ବଡ଼ ରିପୋର୍ଟ ଆସିଛି ଗତକାଲି ଆସିଛି ତେଣୁ ସେଇଥିରେ ବି ସେ ଜିନିଷ ଆକ୍ଚୁଆଲି ଚାଇନା ଆଉ ପାକିସ୍ତାନକୁ ଦର୍ଶାଇବା ପାଇଁ ଚାହିଁଛନ୍ତି ଯଦି କୌଣସି ଧର୍ମ ଉପରେ ତୁମେ ଆଘାତ କରିବ ତ ପୁରା ବିଶ୍ୱ କିମ୍ବା ଆମେରିକା ବିଲକୁଲ ତୁମକୁ ଛାଡ଼ିବ ନାହିଁ ସେକେଣ୍ଡ କଥା ହଂକଂ ଇସ୍ୟୁ କଥା ସେ ବହୁତ ବଡ଼ କଥା ଉଠାଇଛନ୍ତି କ'ଣ ନା ହଙ୍ଗ ରେ ଯେଉଁ ପ୍ରକାର ଲ ଚେଞ୍ଜ କରିକି ଚାଇନା ଚେଷ୍ଟା କରୁଛି ପୁରା ଦେଶକୁ ନିଜ କବ୍ଜାରେ ଆଣିବା ପାଇଁ ସେଇଟା କେଉଁଠି ନା କେଉଁଠି ଗୋଟିଏ ବିସ୍ତାରବାଦର ବଡ଼ ସିମ୍ବଲ୍ ଆସୁଛି କେବଳ ହଂକଂ ନୁହେଁ ଆମେ ଯଦି କହିପାରିବା ଏଠି ଆପଣ ଭାରତରେ ଲଦାଖ କଥା କୁହା ହେଉଛି ନେପାଳ କଥା କୁହା ହେଉଛି ପ୍ଲସ୍ ଆମର ଅଲକା ଭୁଟାନ କଥା କୁହା ହେଉଛି ତ ଚାଇନା ଏମିତି ପାଖାପାଖି କୌଣସି ଦେଶ ନାହିଁ ଯେ ସେ ଦେଶରୁ କ୍ଲେମ୍ କରୁନି ମୋର ଜାଗା ଅଛି ବୋଲି ତେଣୁ ବହୁତ ବଡ଼ କଥା ଏ ଯେଉଁ ବିସ୍ତାରବାଦକୁ ନେଇକି କିମ୍ବା ଏକ୍ସପାଜର ନେଇକି ତ ଚାଇନାକୁ ସବୁଠାରୁ ବଡ଼ ଟାର୍ଗେଟ୍ କରିଛନ୍ତି ଆମେ କହିପାରିବା ବାଇଡେନ୍ ସେହି କଥା କହିଛନ୍ତି ଚାଇନା ପ୍ରପର ଫର୍ମାଟ୍ରେ ଚାଲିବା ଦରକାର ନିଜ ଦେଶର ଯେଉଁ ପ୍ରକାର କରପସନ୍ ହେଉଛି କିମ୍ବା ନିଜ ଦେଶର ଲୋକ ଯେଉଁ ଚାଇନା କଥା ବିଲକୁଲ ଶୁଣୁନାହାନ୍ତି ସେହି କଥାକୁ ନେଇକି ଚାଇନା ଯେଉଁ ଅଲଗା ଦେଶ ପ୍ରତି ଡିମାଣ୍ଡ କରୁଛି ମୋର ଜାଗା ଅଛି କିମ୍ବା ଏହିସବୁ ଏରିଆକୁ ଯଦି ମୁଁ ଅଲଗା ଦେଶରୁ ନେଇ ଆସେ ତାହେଲେ ଚାଇନାର ପପୁଲେସନ୍ ଚାଇନାର ପିପୁଲ୍ ମୋତେ ବିଲିଭ୍ କରିବେ କହିବେ ଭଲ ସରକାର ସେଇଟା ବିଲକୁଲ୍ ଚାଇନା ଭାବିବା ଭୁଲ୍ ଅଛି ସେକେଣ୍ଡ କଥା କ'ଣ ନା ଇକୋନୋମିକ୍ କାରବାର କଥା କୁହା ହେଉଛି ଚାଇନା ଯେଉଁ ପ୍ରକାର ସବୁ ପାଇରିସି କାମ କରୁଛି ଏକ୍ଜାକ୍ଟଲି ସେହି ଜିନିଷ ଡୋନାଲ୍ଡ ଟ୍ରମ୍ପ ଉଠାଇଥିଲେ ତାଙ୍କ ସମୟରେ बट बट चना कही जो बैडेन आसबे से सब एक्चुअली जो बैडेन चाइना भाई समझौता होकुलल कौन देशक निजक तौकू कर इकोनमी लस कर चाइना को अगर अर्थनीति मिले बिल्कुल चाइनार भाव्य भूल था तो से जिन भी जो बैडेन प्रूफ करें कहींपर अथेटिकेसन कि लिगल इस्यू को ଚାଇନା ଖେଳିବା ପାଇଁ ଚେଷ୍ଟା କରେ ନିଶ୍ଚିତ ଭାବରେ ହେଭି ସାଂସନ୍ ଲଗାଇବେ ବାଇଡେନ୍ ଯେମିତିକି ଡୋନାଲ୍ଡ ଟ୍ରମ୍ପ ଲଗାଇଥିଲେ ତେଣୁ ଏହି କଥା ସବୁ ନେଇକି ଜୋ ବାଇଡେନ୍ ଗୋଟିଏ ପ୍ରକାର ଆମେ କହିପାରିବା ଧୂମ୍ ମଚାଇଛନ୍ତି ଚାଇନା ଉପରେ ଯଦି ଚାଇନା ଏସବୁ ଜିନିଷରେ କିଛି କାରବାଇ ନକରେ ନିଶ୍ଚିତ ଭାବରେ ବଡ଼ ଆକ୍ସନ୍ ନେବେ ବାଇଡେନ୍ ବର୍ତ୍ତମାନ ଷ୍ଟେଜ୍ରେ ଯେଉଁ ଚାଇନାରେ ଆମେ କହିପାରିବା ଡିଫେନ୍ସ ଅଛନ୍ତି କିମ୍ବା ଫରେନ୍ ଏକ୍ସଟର୍ନାଲ୍ ଏଫେୟାର୍ ମିନିଷ୍ଟର ଅଛନ୍ତି ୱିଙ୍ଗ୍ ଇ ସିଏ ଚାଇନାକୁ ଏଇ ଜିନିଷ ସତର୍କ କରାଇ ଦେଇଛନ୍ତି যদি আমি আমেরিকা সহ বসিক আলোচনা করু, কিংবা ডাইলগ মাধ্যমে কথাবার্তা সলভ নকর মে বি পরবর্তী সময় আমেরিকা বহুত বড় স্যাংশন পারে, কিংবা বড় ধরণের কিছু আটাক বিপার ভাড়া আছে অেণু বেষ্ট ওয়ে যেমি আকচুয়ালি ডোনা ট্রম্প পারি নথিলে এবে গুটে ওয়ে অথাবার্তা হবার যদি চাইনা নরম হয়েকি আমা সহ বর্তমান ডাইলগ মাধ্যমে এইসব জিনিস সলভ নকরে ପରବର୍ତ୍ତୀ ଷ୍ଟେଜ୍ରେ ମେ ବି ଡୋନାଲ୍ଡ ଟ୍ରମ୍ପ୍ ଠାରୁ ଆହୁରି ଭୟଙ୍କର ହୋଇପାରନ୍ତି ଜୋ ବାଇଡେନ୍ କାହା ପ୍ରତି ତା ଚାଇନା ପ୍ରତି ଡେଫିନେଟଲି ଭିଡ଼ିଓ ରଖିବି ବଟ୍ ଏ ବିଷୟରେ ଆପଣଙ୍କର କ'ଣ କହିବାର ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ ଚ୍ୟାନେଲ୍ ଯଦି ଭଲ ଲାଗୁଛି ଇନଫର୍ମେସନ୍ ଭଲ ଲାଗୁଛି ଚ୍ୟାନେଲ୍କୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ରଖୁଛି ନମସ୍କାର